ଦୋସ୍ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଷ୍ଟଡି ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ 9 ନଭେମ୍ବର 3rd ସିଫ୍ଟର ଯାହା ବି କ୍ୱେଶ୍ଚନ୍ ପଡ଼ିଥିଲା କିଛି କ୍ୱେଶ୍ଚନ୍ ହସ୍ତଗତ ହୋଇଛି ଯାହାକି ଆପଣଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପ୍ସନ୍କୁ ଅନ୍ କରିଦିଅନ୍ତୁ। କାରଣ ଆମେ ଯେତେବେଳେ ବି ଆପଣମାନଙ୍କୁ ଡେଲି ଅପଡ଼େଟ୍ ତା ସହିତ ଲାଇଭ୍ ମକ୍ ଟେଷ୍ଟ ଯାହାକି ପ୍ରତ୍ୟେକ ଦିନ ଆମେ ରାତି 10ରେ କରୁଛୁ ସିଟି ବିଏଡ଼ ଓଟିଇଟି ଜେଟି ପାଇଁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଭାଗ ନେଇପାରିବେ। ତା ସହିତ ଯଦି ଆପଣମାନେ ପ୍ରତ୍ୟେକ ସବଜେକ୍ଟର ନୋଟ୍ସ ତା ସହିତ ଲାଇଭ୍ ମକ୍ ଟେଷ୍ଟର PDF ଏବଂ ତା ସହିତ ଗୁଗୁଲ୍ ମିଟ୍ରେ ଯଦି ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ଆମେ ଦେଇଛୁ ଯାଇକି ଆପଣମାନେ ସିଧାସଳଖ ଜଏନ୍ ହୋଇପାରିବେ। ଯଦି ଆପଣମାନେ ଜଏନ୍ ହୋଇପାରୁନାହାନ୍ତି ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯାଇକି ଆପଣମାନେ ଟେଲିଗ୍ରାମ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ କରନ୍ତୁ ଏବଂ ଆକାଉଣ୍ଟ ଖୋଲି ସାରିଲା ପରେ ଆପଣମାନେ ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933 ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଏ ଲେଖନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରାଇଦେବି। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ନୋଟ୍ସ PDF ଏବଂ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ଗୁଗୁଲ୍ ମିଟ୍ର ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି ନିହାତି ଭାବରେ ସମସ୍ତେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ କ'ଣ ରହିଛି ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ ଆପଣଙ୍କର ଗୋଟେ କିଲୋ ୱାଟ୍ ଇଜ୍ ଇକ୍ୱାଲ୍ ଟୁ ଡେସ୍ ୱାଟ୍। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥିଲା। ଗୋଟେ କିଲୋ ୱାଟ୍ ଇଜ୍ ଇକ୍ୱାଲ୍ ଟୁ ଆପଣମାନଙ୍କର ଏଇଟା ହେବ 1000 ୱାଟ୍। ଓକେ, ମନେ ରଖନ୍ତୁ ଗୋଟେ କିଲୋ ୱାଟ୍ ଇଜ୍ ଇକ୍ୱାଲ୍ ଟୁ ଆପଣଙ୍କର 1000 ୱାଟ୍। ତାପରେ ଆପଣଙ୍କୁ ଦେଇଛି 109 ଡିଗ୍ରୀ ଫାରେନହାଇଟ୍ର କେଲଭିନ୍ରେ ଯଦି ପ୍ରକାଶ କରିବା କେତେ ହେବ। ଦେଖନ୍ତୁ କେଲଭିନ୍ରେ ଯେତେବେଳେ ଆପଣମାନେ ପ୍ରକାଶ କରିବେ ଆପଣଙ୍କୁ ଡାଇରେକ୍ଟ ସୂତ୍ରଟା ଆପଣମାନଙ୍କୁ କହି ରଖୁଛି। ଆପଣମାନେ ମନେ ରଖନ୍ତୁ F-32 / 9 ଇଜ୍ ଇକ୍ୱାଲ୍ ଟୁ ଆପଣମାନଙ୍କର ଏଇଟା ହେଉଛି K-273/5। ଓକେ, ତ ଏଇ ଫର୍ମୁଲାକୁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ ତାକୁ ଆପଣଙ୍କର କେଲଭିନ୍ରେ ଆପଣମାନେ ପ୍ରକାଶ କରିପାରିବେ। ଓକେ, ବହୁତ ବଢ଼ିଆ। ତାପରେ ଦେଖନ୍ତୁ ଆପଣଙ୍କର ସେଣ୍ଟ୍ରୋଜୋମ୍ର କାର୍ଯ୍ୟ କ'ଣ। ଦେଖନ୍ତୁ ସେଣ୍ଟ୍ରୋଜୋମ୍ର କାର୍ଯ୍ୟ ଏଇଟା ତ ଆପଣଙ୍କର ଅପ୍ସନ୍ ଓରିଏଣ୍ଟେଡ୍, ଆପଣଙ୍କୁ କହି ରଖୁଛି ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ତା ଭିତରେ ଆପଣ ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କହୁଛି ସେଣ୍ଟ୍ରୋଜୋମ୍ ଆପଣଙ୍କର ଯେଉଁ କ୍ରୋମାଟିଡ଼୍ ଗୁଡ଼ାକ ଆପଣମାନଙ୍କର ଅଲଗା କରିଥାଏ କେତେବେଳେ ନା ଆପଣଙ୍କର ସେଲ୍ ଡିଭିଜନ୍। ତେଣୁ କୋଷ ବିଭାଜନ କ୍ଷେତ୍ରରେ ଆପଣମାନଙ୍କର କ୍ରୋମୋଜୋମ୍ର ମୁଖ୍ୟ ଭୂମିକା ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଫିଜିକାଲ୍ ସାଇନ୍ସର ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ପକାଇଥିଲା, ସରି କେମିଷ୍ଟ୍ରିରେ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ପକାଇଥିଲା ଯେଉଁଟାକି ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍କୁ ଆପଣଙ୍କର ପକାଇଥିଲା। କ୍ୱେଶ୍ଚନ୍ଟି ଅତି ସହଜ କିନ୍ତୁ ଅଧିକ ଡାଟା ନାହିଁ ଯାହାଫଳରେ ଆମେ କ୍ୱେଶ୍ଚନ୍ଟିକୁ କରିପାରୁନାହୁଁ। ତେଣୁ ଆପଣଙ୍କୁ କହି ରଖୁଛୁ ଏହାର ଯେଉଁ ସିଧାସଳଖ ପ୍ରୋବ୍ଲେମ୍ ଆପଣମାନେ ଦେଖିକି ଯାଆନ୍ତୁ ଆପଣଙ୍କର କେମିଷ୍ଟ୍ରି ବହିରେ ଯାହା ବି ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି। PB ଇଜ୍ ଇକ୍ୱାଲ୍ ଟୁ ଆପଣଙ୍କର NRT ଯେଉଁଟାକୁ ଆମେ କୁହନ୍ତି ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍, PB ଇଜ୍ ଇକ୍ୱାଲ୍ ଟୁ ଆପଣଙ୍କର NRT। ଏଇ ଫର୍ମୁଲାରେ ହିଁ ଆପଣମାନଙ୍କର ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ସଲ୍ଭ ହେବ। ନିଶ୍ଚିତ ଭାବରେ ଆପଣ ଦେଖିକି ଯାଆନ୍ତୁ। ସେ ରିଲେଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼୍ କରିଦେବି, ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ତାପରେ ଦେଖନ୍ତୁ EI ର ଆକ୍ଷରିକ ଅର୍ଥ କ'ଣ, ଏଇଟା ଆପଣଙ୍କର ବୁଝାପଡ଼ୁନି, ଅପସନ୍ ଓରିଏଣ୍ଟେଡ଼୍ ଆପଣଙ୍କର ନିହାତି ଭାବରେ। ତାପରେ ଦେଖନ୍ତୁ ଶୀଘ୍ର ପରୀକ୍ଷା କରିବା ଅଧିକାର ଏକ ହେଉଛି ଏକ ଡେସ୍, ଏଇଟା ଆପଣଙ୍କର ମଧ୍ୟ ଅପସନ୍ ଓରିଏଣ୍ଟେଡ଼୍। ତାପରେ ଦେଖନ୍ତୁ ଆପଣଙ୍କର ଗୋଟେ ଫ୍ରେଜ୍ ପକାଇଥିଲା ଡପ୍ ଅଫ୍, ଗୋଟେ ଫ୍ରେଜ୍ ଆପଣଙ୍କର ପକାଇଥିଲା। ଆପଣଙ୍କର ପ୍ରତ୍ୟେକ ସିଫ୍ଟରେ ପ୍ୟାସେଜ୍ ଆସୁଛି କହି ରଖୁଛି, ସ୍ପେଲିଂ ଏରର୍ ଆସୁଛି, ଆପଣଙ୍କୁ ଫ୍ରେଜଲ୍ ଭାର୍ବରେ ଆପଣଙ୍କୁ କ୍ୱେଶ୍ଚନ୍ ଆସୁଛି। ନିହାତି ଭାବରେ ଆପଣମାନେ ଦେଖିକି ଯାଆନ୍ତୁ କିମ୍ବା ଆପଣମାନେ କହି ରଖୁଛି ଯେଉଁମାନେ ଡେଲି ମକ୍ ଟେଷ୍ଟ ଦେଇଛନ୍ତି, ଯେଉଁମାନେ ମକ୍ ଟେଷ୍ଟର PDF ଗୁଡ଼ାକୁ ପଢ଼ି ପଢ଼ିକି ପ୍ରାକ୍ଟିସ୍ କରିଛନ୍ତି, ଯେତିକି ଏକ୍ସଟ୍ରା ଇଂଲିଶ କ୍ୱେଶ୍ଚନ୍ ମୁଁ ମୋ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଅପଲୋଡ଼୍ କରିଛି, ଯଦି ଆପଣମାନେ ସମ୍ପୂର୍ଣ୍ଣ ପଢ଼ିଥିବେ ତ ନିଶ୍ଚିତ ଭାବରେ ଆପଣମାନେ 8ରୁ 9 ଆପଣମାନେ ନିହାତି 8ରୁ 9 ମାର୍କ ଆପଣ ସ୍କୋର କରିବେ 10ରୁ। ଓକେ, ମନେ ରଖନ୍ତୁ ନିଶ୍ଚିତ ଭାବରେ। ତାପରେ ଦେଖନ୍ତୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପକାଇଛି 1000 ଥର ଆପଣଙ୍କୁ ଏଇ କ୍ୱେଶ୍ଚନ୍ କାହ୍ନା ସାର୍ ଗୁଗୁଲ୍ ମିଟ୍ରେ କରାଇଛନ୍ତି। ଏ ଅନୁପାତ ବି ଦେଇଛି, ସି ଅନୁପାତ ଡି ଦେଇଛି, ବି ଅନୁପାତ ଡି ଦେଇଛି, ହେଲେ ଆପଣଙ୍କର ଏ ଅନୁପାତ, ବି ଅନୁପାତ, ସି ଅନୁପାତ, ଡି ମୁଁ ଆପଣଙ୍କୁ କହିଥିଲି। ଏହାର ଟ୍ରିକ୍ ହେଉଛି ଆପଣ ସିଧା ବାକ୍ସ କରିଦେବେ, ବାକ୍ସ କରିକି ଆପଣ କ'ଣ କରିବେ A, B, C, D ଲେଖିଦେବେ। ଲେଖିଦେଇ ସାରିଲା ପରେ ଯେଉଁ ଘର ଫାଙ୍କା ରହିବ, ମନେକର ଯେଉଁ ଘର ଫାଙ୍କା ରହିବ ଆପଣ କ'ଣ କରିବେ ତା'ର ପୂର୍ବ ଘରର ସଂଖ୍ୟାକୁ ଆପଣ କ'ଣ କରିବେ
वैल्यू पुट करेंगे तापर सीधा को सीधा एरम गुणी देवे आपन को बाहरी पड़ो। ओके आराम से मुझे आपको कराई क्वेश्चन हजार थर मुक कराई। ओके देखो ये गोटे वर्गमूल आपको गोटे बड़ संख्यार पचारे आप वर्गमूल कला बेले आपने डिजिटल सम नहीं आपे डिजिटल सम ट्रिक ऑलरेडी आमर गूगल मीट रे मध्ये क्लास कर सारी पे बहुत सारा पिला बुझी सारी नोट्स अपलोड कर सारी। ओके किंबा सीधा सड़क नहीं किपारे बाय यार ट्रिक रही आपरेंगे कि आई थिंक क्वेश्चन टा रंग अच्छी किंबा क्वेश्चन रंग ना कि लिखी क्वेश्चन आपंकर आई थिंक क्वेश्चन टा ठीक ठाक लिखा जाए जदि भी एतिकर दे थो यहाँ आपंकर पॉइंट बाहर। ओके डिजिटल सम जे शिखी से सांगे सांगे रूट ओवर करपर देखो गोटे क्वेश्चन आपको देखो पिला खेल भाया क्वेश्चन फर्स्ट शिफ्ट जहाँ सेकंड शिफ्ट से थर्ड शिफ्ट से यही दुटा को आपंकर से पचारे एक्स माइनस वाई के आराम से आपड़ करेंगे किपर करेंगे ना यहाँ को सल्व करदे अपसारण पकईदे सल्व हो एक्स माइनस वाई एक्सर वैल्यू बाहर पड़ो वाई वैल्यू बाहर पड़ो दुईजा मतलब डिफरेन्स करते। ओके देखो गोटे क्वेश्चन कहे जदि पाँच गोटे संख्यार चार गुण सहित जुग कले पचीस हुए तो संख्याटे के ना मनकर संख्याटे होते एक्स तेणु मनकर संख्याटे होकर एक्स तेणु तार सहित चार तार चार गुण ना तार चार गुण ना आपंकर फोर एक्स सहित संख्याटा को आम मिसा कैसे पाँच इज इक्वल टू कैसे हम से कह पचीस हे तेणु पचीस है आपंकर यहाँ कैसे हम फोर एक्स इज इक्वल टू आपंकर कोड़े तेल एक्स इज इक्वल टू आपर होते चार पंचा कोड़े तेज़े पाँच देखो हसी हसी की आपने करके ओके हसी हसी की जो पिला 2018 मसीहा क्वेश्चन को देखिकी गुटी गुटी लेखिकी जाए गुटी गुटी प्राक्टिस आम टेलीग्राम चैनल अपलोड या यूट्यूब्र जक पीडीएफ जदि गुटी गुटी करके पढ़ की जा 100% 60 प्लस स्कोर करके से पिला आसो। ओके नेक्स्ट क्वेश्चन आपको आउ गोटे क्वेश्चन पचार चार्ज कराई बैटेरी आपंकर यहाँ गोटे कह उदाहरण यहाँ आप पर्टिकुलाली बुझा पड़ूनी बैटेरी कथा कही मैंने आपने मन रखिए यहाँ हूँ आपंकर रासायनिक शक्ति आपंकर विद्युत शक्ति को रूपातरित होता है मन रखुद गतिज रासायनिक शक्ति आपंकर कौटार परिणत होता है विद्युत शक्ति में परिणत होता है। गोटे पचार अघसर गोटे पचारि आ समचारित शब्द गोटे पचारि गोटे आपंकर कोडिंग डिकोडिंग गोटे पचारि हिस्ट्री जदि आपंकर यहाँ है तेल पिक्चर आपर कौन हम। ओके तो यहाँ किसी ना देखूँ आपंकर एचर ये आई दे आई रणकर जे दे एस री दे पी रणकर कौन हम लास्ट आड़ करके आसवे पी रोचे क्यू आई रोचे जे। ओके सी रोचे डी तापर आप टी रोचे यू। ओके तो यू तापर होती आपंकर यू रोचे भि आर रोचे एस तापर आपंकर इ रोचे एफ तेणु आपंकर एफ एस भि यू डी जे क्यू। ओके केते सहज क्वेश्चन आप देखते हजार थर मुझे रात 10 लाइव मॉक टेस्ट आपको एक भाई क्वेश्चन कराई जो पिला लाइव मॉक टेस्ट दे जो पिला टेलीग्राम अच्छी जो पिला प्रत्येक दिन पीडीएफ गुड़ा को लेकिन प्राक्टिस करुचे निश्चित भाव में बहुत ही भल रिजल्ट करिवो जदि आपण माने से सुविधा नवापाई चाहूँ डिस्क्रिप्शन में आम टेलीग्राम चैनल लिंक अच्छी जैक आप सीधा सड़क जॉइन हो जातु जदि आपने जॉइन हो पार ना जदि आपने जॉइन हो पार ना गूगल प्ले स्टोर को जाकि टेलीग्राम आप्लिकेसन को डाउनलोड करूँ निज नंबर देखिए अकाउंट खोलतु और सहित यही जो नंबर देखुं 8917270933 यही नंबर निहाती भाव में मत टेलीग्राम हाई लिखुद मुझे आपको जॉइनिंग करदेवी प्रत्येक दिन राति 10 रे लाइव मॉक टेस्ट दवापाई जमार भी भूलु ना आम चैनल को सब्सक्राइब करूँ वीडियो को शेयर करूँ और लाइक गोटे गोटे निश्चित करूँ। थैंक यू।